ଦେଖନ୍ତୁ ଦେଶୀ ଘାସ କଟା ମେସିନ୍ କେମିତି ପ୍ରସ୍ତୁତ ଚାଲିଛି। ଚାଷୀମାନଙ୍କ ପାଇଁ ଗୋଟେ ବହୁତ ଉପକରଣ ଜିନିଷ ନା କ'ଣ ମାମୁଁ? ଟିକେ କ'ଣ ଚାଲିଛି ମାମୁ? ଏଇଟା ଆମର ଘରୋଇ ଘାସ କଟା, ଘାସ କଟା ହବ ହାତରେ ଘାସ କାଟିବା ଅପେକ୍ଷା ଆମେ ଦେଖୁଛୁ ଏଇ ମେସିନଟାକୁ ଆମେ ପାଞ୍ଚ ଜଣଙ୍କର ଘାସ ଏକାଥରେ କାଟିବ। ପାଞ୍ଚ ଜଣଙ୍କର ଘାସ, ପାଞ୍ଚ ଜଣ ଗୋଟେ ଦିନ ଯେତିକି କାଟିବ। ଆଉ ଘାସ କଟା ମେସିନ କିଣିବା ଆବଶ୍ୟକ ନାହିଁ, କାହିଁ ହଜାର ହଜାର ଟଙ୍କା ଦେଇକିରି କିଣିବ। ଆଚ୍ଛା, ଇଏ କ'ଣ ଦିଆହେଇଛି ଆଇଟମ? ଆଇଟମ ଦିଆ ହେଇଛି ଆମର ଷ୍ଟାର ଆଣ୍ଟିନା ଯୋଉ ଦିଆ ହଉଛି, ତାର ଯୋଉ ବେଣ୍ଟ ଲାଗୁଛି ସେ ଆଣ୍ଟିନାର ବେଣ୍ଟ, ଆଉ ବାଉଁଶ ଫାଳିଆ ପ୍ଲସ ପ୍ଲାଷ୍ଟିକ ରସି ଖଣ୍ଡେ କ୍ରିକେଟ ଖେଳା ଆଜ୍ଞା ବ୍ୟାଟ, ତାପରେ ନଟ ବୋଲ୍ଟ ହେଇକିରି ଘରେ ମେସିନ ତିଆରି ହେଇଛି। ଆଉ ବିନା ପଇସା ସେ ମେସିନ ନା କ'ଣ? ଗ୍ରାଇଣ୍ଡର ମେସିନ। ଏଇଟା ଗ୍ରାଇଣ୍ଡର ମେସିନ ବୋଲି ଆମେ କହୁଛୁ, ଆଉ ଗ୍ରାଇଣ୍ଡର ମେସିନଟା ଆଉ କାଟୁଛି ଗ୍ରାଇଣ୍ଡର ମେସିନ ଆମେ କହୁଛୁ, ଆଉ ଗ୍ରାଇଣ୍ଡର ମେସିନ ସାହାଯ୍ୟରେ ପୁରା କଟା ଚାଲ ଘାସ। ଆଉ ବାରଶହ ଟଙ୍କା ଘଣ୍ଟାକୁ, ତାମାନେ ଘଣ୍ଟା ତମ ବାରଶହ କେତେ ଘଣ୍ଟା ଲାଗିବ? ଆମର ଗୋଟିଏ ଓର ବୁଲିଲେ ଆମର ଆଠ ଘଣ୍ଟା ବୁଲିବ, ଡବଲଟାକୁ ବୁଲେଇଲେ ଷୋହଳ ଘଣ୍ଟା ବୁଲିବ, ଷୋହଳ ଘଣ୍ଟାକୁ ସେ ଷୋହଳ ହଜାର, ଷୋହଳ ଦୁଇ ବତିଶ, କେତେ ହେଲା? ବତିଶ ହଜାର, ଆଠ ଦିନ ଷୋହଳ, ଷୋହଳ ହଜାର ଦୁଇଶହ ଟଙ୍କାରେ ହେଲା କେତେ? ସଦୁଣେ ବତିଶ, ତିନି ହଜାର ଦୁଇଶହ, ଇଏ ହେଲା ଷୋହଳଶହ, ସିଏ ହେଲା ତିନି ହଜାର ଦୁଇଶହ, ଉଣେଇଶ ହଜାର ଦୁଇଶହ, ଉଣେଇଶ ହଜାର ଦୁଇଶହ, ଉଣେଇଶ ହଜାର ତାଙ୍କୁ ଦବୁ କାହିଁ? ଦୁଇ ଦିନରେ ଆମେ ଘାସଟା କାଟି ସଫା ନ କରିବୁ? ଦୁଇ ଦିନରେ ସବୁ ସଫା ହେଇଯିବ? ଦୁଇ ଦିନରେ ଘଣ୍ଟାକେ କେତେ, କେମିତି କେତେ ପରିମାଣରେ ଘାସ କାଟିବ ଘଣ୍ଟାକରେ? ଛଅ ଗୁଣ୍ଠ ଉପରେ କାଟିଦେବ, ଗୋଟିଏ ଘଣ୍ଟାକରେ ଛଅ ଗୁଣ୍ଠୁ ଅସଲ ଚାଲିବା ଦରକାର। ଯେତେବେଳେ କାଟିବ ତା ପାଖରେ କେହି ରହିବେନି କି ଆଗରେ କେହି ରହିବେନି, କାଟିବାଟା ବି ଆମେ ଦେଖିବା, ଲୋକମାନେ ଦେଖିବେ, ଆମେ ତ ବିଶ୍ୱାସ ହେଉଛି କି ନାହିଁ, କାଟୁ ହେଲୁ ଆସନ୍ତାକାଲି, ଆସନ୍ତାକାଲି ଆମ ସାଙ୍ଗରେ ସେ ଭିଡ଼ିଓଟା ପୁରା ଆସି ଦେଖିବା ନା କ'ଣ କହୁଛ? ବହୁତ ମଜା ଲାଗୁଛି କାଟିବା ପାଇଁ ବି, ମେସିନଟା ଟିକେ ଭଲ ଭାବରେ ଦେଖନ୍ତୁ, ଇଏ ପୁରା ତିଆରି ହେଇଛି ବାବା, ପୁରା ଏମ୍ ଧରି କଟା ହବା ଆଉ ନା କ'ଣ? ଆଗରେ ଲାଗିବ ପ୍ଲାଷ୍ଟିକର ରସି ଦୁଇଟା ଲାଗିବ, ଦେଖାଯାଉ କୋଉ ଉପକରଣ କ'ଣ ଚାଲିଛି ବର୍ତ୍ତମାନ। ଆମେ ବହୁତ ଉପକରଣ ଆଗରେ ପାଉଛୁ। ବର୍ତ୍ତମାନ ଦେଖନ୍ତୁ ଚାଷୀଙ୍କ ପାଇଁ ଗୋଟେ ନୂଆ ଉପକରଣ ଆସିଛି, ଯାହାକି ଘାସ କଟା ମେସିନ। ଘାସ କଟା ମେସିନ ଦାମ ମିନିମମ୍ କେତେ ରହୁଛି? ଯାହା ବି ଭଡ଼ା ଆଣିଲା ବେଳୁ ତାଙ୍କ ଘଣ୍ଟା ହିସାବ କେତେ ଟଙ୍କା ନେଉଛନ୍ତି କହିଲ? ଟ୍ରାକ୍ଟର ବାରଶହ ଟଙ୍କା, ବାରଶହ ଟଙ୍କା, ବାରଶହ ଟଙ୍କାଟା ଚାଷୀ ଭାଇମାନେ ବର୍ତ୍ତମାନ ବଞ୍ଚଉଛନ୍ତି। ତାଙ୍କ ନିଜ କର୍ତ୍ତବ୍ୟ ଅନୁସାରେ ସେମାନେ ଗୋଟା ତିଆରି କରୁଛନ୍ତି, ଯାହାକି ଇଏ ହେଉଛି ଗ୍ରାଇଣ୍ଡର ମେସିନ। ଗ୍ରାଇଣ୍ଡର ମେସିନ ସାହାଯ୍ୟରେ ଘାସ କଟାକୁ ଯିବ, ବହୁତ କେମିତି କଟାଯାଉଛନ୍ତି ତାଙ୍କର ଯେଉଁ କହୁଛନ୍ତି ବର୍ତ୍ତମାନ ଯେଉଁ ଚାଷୀ ଭାଇ ଆମର କହିଲେ, ଘଣ୍ଟା ପ୍ରତି ବାରଶହ ଟଙ୍କା ଟ୍ରାକ୍ଟର ନେଉଛି, ମାନେ ମିନିମମ୍ ତ କେତେ ଘଣ୍ଟା ବିତିଯିବ? ମିନିମମ୍ ଚାରି ପାଞ୍ଚ ଘଣ୍ଟା ଲାଗିପାରେ ଘାସ କଟାଟା, ଚାରି ପାଞ୍ଚ ଘଣ୍ଟାର ମିନିମମ୍ ଆର ପଚାଶ ଷାଠିଏ ଛଅ ହଜାର ଟଙ୍କାଟା ବଞ୍ଚଉଛନ୍ତି ଚାଷୀ ଭାଇମାନେ। ଦେଖାଯାଉ ଏଇ ଯେଉଁ ଉପକରଣ ଅଛି ଠିକ୍ ସେ ଘାସ କାଟୁଛି ନାହିଁ, ଆପଣ ଆଖି ଆଗରେ ସାମ୍ନାରେ ଆମେ ପରୀକ୍ଷା କରି ଦେଖେଇବୁ, ଦେଖିବା ଯଦି ସକ୍ସେସ ହେଲା ଆପଣମାନେ ବି ଏଇଟା ବି ବନେଇବେ ନା କଭି ସାଇ? ଏଇଟା ନୂଆ ଉପକରଣ ହେଉଛି, ଯାହା ଗୋଟା ସମାଜ ଗୁଡ଼ା ବାର୍ତ୍ତା ଦେଲ, ବହୁତ ବଢ଼ିଆ ଲାଗିଲା। ଚାଷୀମାନଙ୍କ ପାଇଁ ଏଇ ଏଇ ଉପକରଣଟା ଦେଖିକିରି ଦେଖିବେ, ଯାହା ହଉ ଛଅ ହଜାର ଟଙ୍କାଟା ବଞ୍ଚେଇ ପାରୁଛନ୍ତି, ଗୋଟାଏ ଦିନରେ କାଟି ଦେଉଛି ଘାସ ଛଅ ମାନେ କହୁଛନ୍ତି। ଆଉ କେତେ ଗୁଣ୍ଠୁ କଟିବ? ଛଅ ଗୁଣ୍ଠୁ ଭଳିଆ କଟିଯିବ, ଗୋଟେ ଘଣ୍ଟାରେ ଛଅ ଗୁଣ୍ଠୁ, ମାନେ ବିଲ କଟା ହବ ପୁରା ଘାସ ପର ପର କାଟି ଚାଲିବ ଆଉ ନା କ'ଣ? ସେଟା ଆମ ଉପରେ ନିର୍ଭର କରୁଛି, ଆମେ ଯେତେ ସ୍ପିଡ ଚାଲିବୁ ସେତେ ସ୍ପିଡ ଯଦି ଆମେ ଲୋକଙ୍କୁ ଦେଖିବା ଭିଡ଼ିଓ କରିକି କାଲି ଆଜ୍ଞା ଦେଖିବା। ହଉ କାଲି ଦେଖିବା, କାଟିବୁ ଗୋଟେ ଏକର, କାଟିବୁ ଗୋଟେ ଏକର, କଟିଯିବ ଏକର କାଲି କାଟିବୁ। ଦେଖନ୍ତୁ ଗୋଟେ ଦିନେ ଗୋଟେ ଏକର, ସିଏ ଆମର ଉପକାର ହଉଛି କ'ଣ? ସେ ଯୋଉ ଘାସଟା କଟା ଯାଉଛି ସେଇଟା ତା ଉପରେ ପଡିକି ରହିଲା, ସେ ଶୁଖିଗଲା, ତା ପରଦିନ ଦିନେ ଛାଡିକିରି ଖରା ଖାଇକି ପୁରା ଶୁଖି ଯାଇଥିବ ନି ଆଜ୍ଞା। ଆପଣଙ୍କର ଆଉ କଟା ମାଡ ମାନେ ସାଇନ୍ସ ହେଉଥିବ, ମାଡ ଫଟେଇ ଦଉଛି ସେଇ ଉପକରଣ ବି ଦେଖିବା ଯିବ ଚାଷୀ ପହଞ୍ଚୁ ଗୋଟେ ନୂଆ ଉପକରଣ, ଯାହାକି ଛଅ ହଜାର ଟଙ୍କା କାଇଁ ଦେବେ, ଛଅ ହଜାର ଟଙ୍କା ବଞ୍ଚିଯାଉ ଗୋଟେ ଦିନରେ।
चाष कम लगे 6000 टाटा सार फार कि बर्तमान लक्ष्य करण क्या कहतलु मेसीन केमी कटा जा लक्ष्य कर देखु पूरा पवन बाग्या पिछारी पकड़ी जबरदस्त चाची जहाँ चाषी गोटा नुआ प्रयास बहुत सुंदर लगला ये भिडियो अधिक मात्र सेयार कर चाषी भाई मान पर्यंत पहुँचु मुशा कर आओ हाथ रे तैयारी कर छन आपण केमिति कोन ग्राइंडर मशीन रे घास कटा होउची बादर आमे गोटे तार कांडो तार मशीन कांडो हां आउ बत्ता भरिया खंडे लगैछी भरिया पई हां आउ तासरे हमरो जो हरो प्लास्टिक चिता उडा लगैछी हां काटिया पई हां हाँ आपण कौन कहवाकू चाहते आपण को देखिकी कि लोक एमती घास काटा देखा देखी बहुत लोग आपको तो बारी घर घास व्यवहार कले चल तो हाँ लगुच तो भारी राढ़ुआ घास ये दि तीन वर्ष घास हाँ हाँ